ଆପଣ ଲାୟନ୍ ଦେଖିଥିବେ, ଆପଣ ଟାଇଗର ଦେଖିଥିବେ, ହେଲେ ଆପଣ ଲାଇଗର ଦେଖିଛନ୍ତି କି? ଆଜ୍ଞା ହଁ, ଏଇ ପଶୁର ମୁଣ୍ଡଟି ହେଉଛି ଲାୟନ୍ ଭଳି ଏବଂ ଶରୀର ଟାଇଗର ଭଳି। ଫିମେଲ୍ ଟାଇଗର ଏବଂ ମେଲ୍ ଲାୟନ୍ର କ୍ରସ୍ବ୍ରିଡ୍ ହେଉଛି ଲାଇଗର, ଯାହା ଆକାର ଏବଂ ଓଜନରେ ଖୁବ୍ ବଡ଼ ବାଘ ଏବଂ ସିଂହଠାରୁ, ଯାହାଙ୍କର ଓଜନ ଲାଇଗର ଓଜନ ପାଖାପାଖି 400 କେଜି ପର୍ଯ୍ୟନ୍ତ ହୋଇଥାଏ ଏବଂ ଲମ୍ବା 9-11 ଫିଟ୍ ପର୍ଯ୍ୟନ୍ତ ହୋଇଥାଏ। ଯେହେତୁ ଏହାର ଓଜନ ଖୁବ୍ ବଡ଼, ସେଥିପାଇଁ ଇଏ ଦିନକୁ 50 କେଜି ଖାଦ୍ୟ ମଧ୍ୟ ଆବଶ୍ୟକ କରେ ଏବଂ କ୍ୟାଟ୍ ଫ୍ୟାମିଲି ଭିତରେ ଇଏ ସବୁଠୁ ଖାସ ଲାଇଗର। ଏବଂ ଆଜି ପର୍ଯ୍ୟନ୍ତ ବିଶ୍ୱର ସବୁଠୁ ବଡ଼ ଲାଇଗର ହେଉଛି ହରକୁଲେସ୍, ଯାହାର ନାଁ।